ঔ নম শিৱ নমস্কাৰ বন্ধুক বন্ধুক সিংহৰাশি ব্যক্তিশেষ আমাৰ এই চেনেল কু বহুত বহুত স্বাগত আজিৰ ভিডিঅ'ৰে আমি আপোনালোক কহা যাওঁছোঁ ন্যায় কৰ্মৰ দেৱতা শনি দেৱ বৰ্ষ দুই হাজাৰ তেইছ আৰম্ভৰে নিজৰ ৰাশি পৰিৱৰ্তন কৰিব যাওঁ তাৰ প্ৰভাৱ সিংহৰাশি ব্যক্তিশেষ জীৱনৰে কে প্ৰকাৰৰ প্ৰভাৱ দেখিব তা সৈতে যদি আমি কয় সতৰ জানুৱাৰী দুই হাজাৰ তেইছ ସନ୍ଧ୍ୟା ଛଅଟା ସମୟରେ ଶନିଦେବ ମକର ରାଶିକୁ ଛାଡ଼ି ନିଜର ମୂଳ ତ୍ରିକୋଣ ରାଶି ଅର୍ଥାତ୍ କୁମ୍ଭ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି ତ ଆଗକୁ ଆସୁଥିବା ଅଢ଼େଇ ବର୍ଷ ପର୍ଯ୍ୟନ୍ତ ଅର୍ଥାତ୍ ଏକତିରିଶ ମାର୍ଚ୍ଚ ଦୁଇହଜାର ପଚିଶ ପର୍ଯ୍ୟନ୍ତ ଶନି କୁମ୍ଭ ରାଶିରେ ହିଁ ସଞ୍ଚରଣ କରିବା ପାଇଁ ଯାଉଛନ୍ତି ତ ଶନିଙ୍କର ଚାଲରେ ହେଉଥିବା ପରିବର୍ତ୍ତନର ରାଶିଚକ୍ର ଥିବା ସବୁ ବାରଟି ରାଶିରେ ଅଲଗା ଅଲଗା ପ୍ରଭାବ ବିଶେଷ ଭାବରେ ଦେଖିବା ପାଇଁ ମିଳିବ ତ ଯଦି ଆମେ କହିବା ଏହାର ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କିପରି ପ୍ରଭାବ ଦେଖିବାକୁ ମିଳିବ ସେସବୁ ବିଷୟରେ ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ ତ ଯଦି କହିବା ତିରିଶ ବର୍ଷ ପରେ ଶନି କୁମ୍ଭ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି ତ ସିଂହରାଶି ବ୍ୟକ୍ତିବିଶେଷଙ୍କୁ କେଉଁ କ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତ ହେବ କେଉଁଠି ଆପଣଙ୍କୁ ସାବଧାନତା ବନେଇ ରଖିବାର ଆବଶ୍ୟକତା ରହିଛି ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବା ପାଇଁ ଯାଉଛୁ ତ ସିଂହରାଶି ବ୍ୟକ୍ତିବିଶେଷମାନେ ଏ ଭିଡ଼ିଓରେ କୁହାଯାଇଥିବା ଇନଫର୍ମେସନ୍ ଆପଣଙ୍କର ଚନ୍ଦ୍ର ରାଶି ଫଳ ଉପରେ ଆଧାରିତ ଅଟେ ତେଣୁ ଏହାକୁ ଚନ୍ଦ୍ର ରାଶି ଆଧାରରେ ନିହାତି ଭାବରେ ଆପଣ ଦେଖିନିଅନ୍ତୁ ଯଦି ଆପଣଙ୍କ ଉପରେ ଶନିଙ୍କର ମହାଦଶା ଚାଲୁଥିଲା ତ ଭିଡ଼ିଓ ଲାଷ୍ଟରେ ଆପଣଙ୍କର କିଛି ଧାର୍ମିକ ଉପାୟ ବିଷୟରେ ମଧ୍ୟ କହିବି ଯାହାକୁ ଯଦି ଆପଣ ଜୀବନରେ କରିବେ ତ ଶନିଙ୍କର ଯାହାବି ପ୍ରଭାବ ରହିଛି তাহ আপোন আপোনাৰ জীৱনত বৰষ দুই হাজাৰ তেইছেৰে বড়ো ধৰণৰ উপলব্ধি প্ৰা কৰি নেবে যদি শনিং বিষয়ে আমি আপোনাক এই কয়ু আম জ্যোতিষশাতে শনীক আপতি বিচেচ ফল দে গ্ৰহ বুলি মান যায় যদি কয় যে শনি দেৱ কোনো ব্যক্তিৰ পূৰ্ব জন্মৰ ফল অৰ্থাৎ বৰ্তমানৰে যোন মনছ কাম কৰোঁ সেই সবুৰ এবং সঞ্চিত কর্মৰ উচিত লেখালেখি কাম এসব শনি কু কারক বিশেষ ভাবে মনে যায় তো ত কু আয় দুখ, রোগ পীড়া সবুপ্রকারর চাকি এবং যদি কহিবা গরিব কাৰক গ্রহ বলে বিশেষ ভাবতে মানায় অর্থাৎ এসব জিনিস উপরে শনিকর বিশেষ ভাব প্রভাব রই থাকে ଶନି ମକର କୁମ୍ଭ ରାଶିର ସମୟ ସେହିପରି ପୋଷିଆ ଅନୁରାଧା ଉତ୍ତର ଭାଦ୍ରବ ଉପରେ ଶନିଙ୍କର ପ୍ରଭାବ ମଧ୍ୟ ରହିଥାଏ ତ ଶନିଙ୍କ ବିଷୟରେ ଯଦି କହିବା ଲୋକଙ୍କ ଉପରେ ନକରାତ୍ମକ ଧାରଣା ରହିଥାଏ କିନ୍ତୁ ଏମିତି ସ୍ଥିତି ବିଲକୁଲ ରହିନଥାଏ ଯଦି କହିବା ଜନ୍ମକୁଣ୍ଡଳୀରେ ଶନି ଯଦି ସ୍ୱରାଶିରେ ରହିକି ବସିଥାନ୍ତି ଅର୍ଥାତ୍ ଉଚ୍ଚ ରହିକି ବସିଥାନ୍ତି ତ ଜୀବନରେ କେତେ ପ୍ରକାରର ସଫଳତା ମଧ୍ୟ ମିଳିଥାଏ ତ ଶନି ଯଦି ବଳି ହେବେ জাতকু সবু ক্ষেত্রে সফলতা প্রাপ্ত হি প্রাপ্ত হয়ে থাকে এমিতি জাতক মানে কর্মঠ ইমানদার আফি লোকপ্রিয় হয়ে থাকে তো যদি এটি আমি কে শনি বলি হলে জাতক রাজনীতি আজক ক্ষেত্রে কম প্রয়সরে বড় ধরণের সফলতা মিলে থাকে তাস্ত শনি বলি হলে জাতক জীবন বিশেষ ভাবে ইমানদার মধ্যে আমিটি জাতক জনতা জড়িত কাজের সংলগ্ন হয়ে बड़ सफलता पाई सहयोग होती शनि बड़ी हेले जीवन जब कह भौतिक सुखरो कमी हो न था सहित तो जब विशेष भावना कह जन्मकुंडली खराब स्थिति व्यक्ति को पारालीसी जोखा क्यासर भस्या विशेष भाव देखादे तो जी कह शनि पीड़ित तो हेले व्यक्ति को पेट जनित तो समस्या वायुजनित तो रोग प्रोब्लेम आए তাচিত শনি পীড়িত হেঁৱা কাৰণ জাতক জন্মকুণ্ডলীৰে খৰাব স্থিতি হোৱা কাৰণ শনি কাৰণ যেপি পৰিস্থিতি নিজৰ মহা দশাৰে বনাই ৰখি থাকে ত যদি আমি এই আপোনালোক কয় শনি আৱৰ্তনৰে শনিবৰ দশা কু ছাতশেষ ভাৱে কোৱা যায় তা সৈতে যদি কয় এবাৰ আচন্তু আমি আপোনালোক কয় সিংহৰাশি ব্যক্তিশেষ জীৱনৰে କେଉଁ ପ୍ରକାରର ପ୍ରଭାବ ଦେଖିବା ପାଇଁ ମିଳିବାକୁ ଯାଉଛି ଯଦି ଆମେ ବିଶେଷ ଭାବରେ କହିବୁ ସିଂହରାଶି ବ୍ୟକ୍ତିବିଶେଷଙ୍କୁ କୁହାଯାଇଥିବା ଇନଫର୍ମେସନ୍ ଆପଣଙ୍କର ଚନ୍ଦ୍ର ରାଶି ଫଳ ଉପରେ ଆଧାରିତ ଅଟେ ତେଣୁ ଏହି ଆଧାରରେ ଆପଣମାନେ ଏହାକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଆପଣଙ୍କ ରାଶି ଉପରେ ଶନି ଆପଣଙ୍କର ରୋଗ ଭାଗ ବୈଭାଗ ଭାଗର ସ୍ୱାମୀ ଅଟନ୍ତି ଯିଏ ସତର ଜାନୁଆରୀ ଦୁଇ ହଜାର ତେଇଶ ସନ୍ଧ୍ୟା ଛଅଟାରେ ଆପଣଙ୍କ ରାଶିର ସପ୍ତମ ଭାଗରେ ପ୍ରବେଶ କରିବା ପାଇଁ ଯାଉଛନ୍ତି

ସପ୍ତମ ଦୃଷ୍ଟିରୁ ଆପଣଙ୍କ ରାଶିର ଲଗ୍ନ ଭାଗକୁ ଦେଖିବେ ଆଉ ଦଶମ ଦୃଷ୍ଟିରୁ ଆପଣଙ୍କର ସୁଖ ଭାଗ ଅର୍ଥାତ୍ ଚତୁର୍ଥ ଭାଗକୁ ଦେଖିବା ପାଇଁ ଯାଉଛନ୍ତି ତ ଯଦି ଏଠି ଆମେ କହିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ଶନିଙ୍କର ଏ ପରିବର୍ତ୍ତନରୁ କେତେ ପ୍ରକାରର ସଫଳତା ଆପଣଙ୍କୁ ଆପଣଙ୍କ ଜୀବନରେ ବିଶେଷ ଭାବରେ ଦେଖିବା ପାଇଁ ମିଳିବ ଶନିଙ୍କର ରାଶି ପରିବର୍ତ୍ତନ ସପ୍ତମ ଭାଗରେ ହେବ ତ କର୍ମ ବ୍ୟବସାୟରେ ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତ ହେବ ତା ସହିତ ପୂର୍ବ ସମୟରୁ ଆପଣ ଆପଣଙ୍କ ଜୀବନରେ ଅଧିକ ପରିଶ୍ରମ କରୁଥିଲେ କିନ୍ତୁ ପରିଣାମ ଯଦି କହିବା ଆପଣଙ୍କୁ ଭଲ ମିଳିପାରୁନଥିଲା ତ ସତର ଜାନୁଆରୀ ପରେ ଶନିଙ୍କର ସପ୍ତମ ଭାଗରେ ଗୋଚର ହେବା କାରଣରୁ ବ୍ୟବସାୟିକ ଜୀବନରେ ଆପଣଙ୍କୁ ବଡ଼ ଧରଣର ସଫଳତା ପ୍ରାପ୍ତ ହେବ ବ୍ୟାପାରରେ ନବୀକରଣ ହେବ ଏବଂ ଚାକିରୀ କ୍ଷେତ୍ରରେ ଆପଣଙ୍କୁ ବଡ଼ ଧରଣର ସଫଳତା ମଧ୍ୟ ପ୍ରାପ୍ତ ହେବ

ଯଦି ଏଠି କହିବା ଶନିଙ୍କର ଏ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆପଣଙ୍କ ଉନ୍ନତିର ପରିବର୍ତ୍ତନ ନେଇକି ଆସିବ ତା ସହିତ ଆପଣଙ୍କର ଜୀବନରେ ଗୋଟିଏରୁ ଅଧିକ ମହତ୍ଵପୂର୍ଣ୍ଣ ସ୍ଥିତି ବର୍ଷ ଦୁଇ ହଜାର ତେଇଶରେ ଧନ ଅର୍ଜନର ସ୍ଥିତି ମଧ୍ୟ ଦେଖାଦେଉଛି ତା ସହିତ ଯଦି ଏଠି କହିବା ଶନିଦେବ ଆପଣଙ୍କର ଜୀବନରେ ପରିଶ୍ରମ ଠାରୁ ଅଧିକ ଆପଣଙ୍କ ଜୀବନରେ ଭଲ ପରିଣାମ ଆର୍ଥିକ ମାମଲାରେ ବିଶେଷ ଭାବରେ ଦେବେ ଧନ ଲାଭର ପ୍ରବଳ ଯୋଗ ଆପଣଙ୍କ ଜୀବନରେ ମଧ୍ୟ ନେଇକି ଶନିଦେବ ଆସୁଛନ୍ତି ଏ ସମୟ ଅବଧିରେ ଯଦି କହିବା ଏ ପରିବର୍ତ୍ତନ ଦ୍ୱାରା ପୂର୍ବ ସମୟରୁ ଆପଣଙ୍କୁ ଲଗାତାର କୋର୍ଟ କଚେରୀ ଜନିତ ସ୍ଥିତିରେ ଯେଉଁ ଅସଫଳତା ପ୍ରାପ୍ତ ହେଉଥିଲା ତ କୋର୍ଟ କଚେରୀ ଜନିତ ସ୍ଥିତିରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ପ୍ରାପ୍ତ ହେବ ତା ସହିତ ଏ ପରିବର୍ତ୍ତନ କାରଣରୁ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ବିରୋଧୀଙ୍କୁ ପରାସ୍ତ କରିବାରେ ଆପଣ ପୂର୍ଣ୍ଣ ରୂପରେ ସଫଳ ନଜର ମଧ୍ୟ ଆସିବେ ଏହା ସହିତ ଯଦି କହିବା ଶନିଙ୍କର କୁମ୍ଭ ରାଶିରେ ଗୋଚର ହେବା କାରଣରୁ

ତ ପାରିବାରିକ ଜୀବନର ଦୃଷ୍ଟିକୋଣରୁ ଶନିଙ୍କର ଏ ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ହି ବେତରୀନ ଭରା ହେବା ପାଇଁ ଯାଉଛି ପାରିବାରିକ ଜୀବନରେ ଖୁସି ମଧ୍ୟ ଆସିବ ତା ସହିତ ଶନିଙ୍କ ପ୍ରଭାବରୁ ପାରିବାରିକ ଜୀବନରେ ବ୍ୟସ୍ତତା କାଫି ଅଧିକ ବନିକି ରହିବ ଏହା ସହିତ ଯଦି ଆମେ କହିବା ତ ଏମିତି ପୂର୍ଣ୍ଣ ରୂପ ଆପଣଙ୍କର ସମ୍ଭବ ହେବ ଆପଣ ଆପଣଙ୍କ ଘର ପରିବାର ଦ୍ୱାରା ନିଜର ମାତା ପିତାଙ୍କ ଦ୍ୱାରା ନିଜର ଘରକୁ ଛାଡ଼ି ଅନ୍ୟ ସ୍ଥାନକୁ ଯିବେ ବା କୌଣସି ନୂଆ କାର୍ଯ୍ୟ ମଧ୍ୟ ଆପଣ ଏ ସମୟରେ ବିଶେଷ ଭାବରେ କରିପାରନ୍ତି ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଯଦି କହିବା ଶନିଙ୍କର ଏ ପରିବର୍ତ୍ତନରୁ ଆପଣଙ୍କ ଜୀବନରେ ସାମାଜିକ ବିସ୍ତାରତା ଆପଣଙ୍କର ବଢ଼ିବ ଏ ସମୟରେ ମାନ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ବାସ୍ ପ୍ରତିକାର ସ୍ୱରୂପ ଆପଣ ମିଛ କହିବା ଠାରୁ ଦୂରେଇ ରୁହନ୍ତୁ କ୍ରୋଧ ଠାରୁ ଦୂରେଇ ରୁହନ୍ତୁ ସବୁବେଳେ ସତ କହିବା ପାଇଁ ଟ୍ରାଏ କରନ୍ତୁ ଶନି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ